ଲଣ୍ଡନରୁ ଫେରାଇ ନେଇଥିଲି ଭରତ ଶତ୍ରୁଘ୍ନକୁ। ତାଙ୍କୁ ପଚାରିବା ପ୍ରଶ୍ନର ଉତ୍ତର ବାଧିଥିଲା ହୃଦକୁ ମୁହରେ। ବୀରତ୍ୱର ପରିବର୍ତ୍ତେ ସେ ଦୁହେଁ ଦେଇଥିଲେ ଭୀରୁକା ପୁରୁଷର ପରିଚୟ। ସେ ମହର୍ଷି ରାମଚନ୍ଦ୍ର ସେମାନଙ୍କ ଦୋଷ ପାଇଁ କ୍ଷମା ପ୍ରାର୍ଥନା ମାଗୁଛି। ହେ ରାମ ସ୍ନେହର ଅନୁଜମର ଭରତ ଶତ୍ରୁଘ୍ନ ସେମାନଙ୍କ ପ୍ରତି ନକରିଣ କ୍ରୋଧ ଦିଅ ଆଶୀର୍ବାଦ। ହବ ମହର୍ଷି ଦିଅ ଆଶୀର୍ବାଦ। ରାମଚନ୍ଦ୍ର ଲକ୍ଷ୍ମଣ ଆଉ କେତେ ଦୂର ତୁମ ତ ପବନ ଶୀଘ୍ର ଚାଲନ୍ତୁ। ବ୍ରହ୍ମର୍ଷି ଶୀଘ୍ର ଯାଇ ପ୍ରବେଶିବା ତବ ତ ପବନ ଯିବା ତ ନିଶ୍ଚୟ। ହେଲେ ଦେଖ ଦୁଇ ଭାଇ କ'ଣ ବ୍ରହ୍ମର୍ଷି ଦେଖ ଶ୍ରୀରା ମଣ ଦୁଇ ପଥ ଯାହାକୁ ଆତଙ୍କିତ ସର୍ବେ ସେ ନାରୀ ହେଉ କିମ୍ବା ଅସ୍ତ୍ରହିତ ହେଉ ସମାଜ କଲ୍ୟାଣ ନିମନ୍ତେ ତାକୁ କରିଲେ ବୋଧ ହତ୍ୟା ଦୋଷ ନ ଲାଗିବ ଚିତେ। ହଁ ବାବା ହତ୍ୟା ଦୋଷ ନ ଲାଗିବ ଚିତେ। ଶୁଣା ହେ ତପି ଶ୍ରେଷ୍ଠ ବ୍ରହ୍ମ ଜନ୍ମ ବୃଥା ହେବ କି ଶୁଣା ହେ ତପି
প্রিয় আশীর্বাদ হে মুনি পুঙ্কব শীঘ্র দিবা ও ডেরি কাহিকি শুনা হে তপি শুনি করি তব বাক্য লভিলি আনন্দ আস বাবা অতি ক্লান্ত লাগিব তুমি বড় ও অতি বড় বিদ্যা দেবী মু শিখাই তক করিলে সথন ক্ষুধা তুষা ক্লান্ত ন লাগিব আস বাবা চলন্তু।